ଉଲ୍ଲେଖନୀୟ ମକା କଞ୍ଚା ମକା ସହ ରହିଛି ପୋଡ଼ା ମକା। ପୋଡ଼ା ମକା ଆଜ୍ଞା ଭାରି ସୁଆଦିଆ। ଏ ମକା ବିକ୍ରି ହେଲେ ମୋତେ ଖାଇବାକୁ ମିଳିବ। ଜୀବନ ଯୁଦ୍ଧରେ ଏକା ଏକା ସଂଗ୍ରାମ କରୁଥିବା ଏ ଛୋଟ ଝିଅଟି ହେଉଛି ନବରଙ୍ଗପୁରର କୁନି ଝିଅ ଲକ୍ଷ୍ମୀ ହରିଜନ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ନିକଟସ୍ଥ ମୃଗବିହାର ପାଖରେ ମକା ବିକ୍ରି କରନ୍ତି ଲକ୍ଷ୍ମୀ। କୁହାଯାଏ ଦୁଃଖ ଯେବେ ଆସେ ସାଥୀ ଓ ସହଚରଙ୍କୁ ସାଥିରେ ନେଇ ଆସେ, ଆଉ ଉଜାଡ଼ି ଦିଏ ହସିଲା ପରିବାର। ସବୁକିଛି ଅଭିଶପ୍ତ ହୋଇଯାଏ, ଯେଉଁଠି ଜୀବନ ପାଲଟିଯାଏ ଦୁର୍ବିସହ, ଯନ୍ତ୍ରଣାଦାୟକ ଏବଂ ଜଟିଳ। ଏମିତି କିଛି ଦୁଃଖକୁ ଛାତିରେ ଚାପି ଧରି ଆଖି ଲୁହ ପିଇ ସଂଘର୍ଷମୟ ଜୀବନରେ ସ୍ୱାବଲମ୍ବୀ ହେବାକୁ ଉଦ୍ୟମ କରୁଛନ୍ତି ବାପା ମା ଛେଉଣ୍ଡ କୁନି ଝିଅ ଲକ୍ଷ୍ମୀ ହରିଜନ। ସରକାରକୁ ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ମୋତେ ଗୋଟେ ଏମିତି ରହିବା ପାଇଁ, ଦୁଇ ଭାଇ ଭଉଣୀ ଅଛୁ, ରହିବା ପାଇଁ ଗୋଟେ ଘର ଦରକାର। ଆହୁରି ଖାଇବା ପିଇବା ପାଇଁ ଏକା ମୋତେ ଏତିକି ଏକା ମୁଁ ସରକାରକୁ କହିବା ପାଇଁ ଚାହୁଁଛି ଆଜ୍ଞା। ଏହି ସମୟରେ ସ୍କୁଲରେ ସିଏ ପାଠ ପଢ଼ିବା କଥା କିମ୍ବା ଖେଳକୁଦ କରିବା କଥା, ସେହି ସମୟରେ ବର୍ତ୍ତମାନ ସିଏ ବସିକି ମକା ବିକୁଛି, କାହିଁକିନା ତା'ର ପେଟ ଚଳିବାର ଅଛି, ସିଏ ବଞ୍ଚିକି ରହିବା ପାଇଁ ଝିଅଟି ସଂଘର୍ଷ କରୁଛି। ସରକାରଙ୍କ ତରଫରୁ ଏ କୁନି ଛୁଆଟିକୁ ଯଦି କୌଣସି ଅନୁଦାନ ଦିଆଯାଇଥାନ୍ତା କିମ୍ବା କୌଣସି ହଷ୍ଟେଲ ସ୍କୁଲରେ ତାକୁ ନେଇକି ଯଦି ରଖାଯାଇଥାନ୍ତା କିମ୍ବା ଆମର ଯେଉଁ ରହିଛି KGBB ସ୍କୁଲରେ ଯଦି ତାକୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇପାରିଥାନ୍ତା, ତାହେଲେ କୁନି ଝିଅଟିର ଜୀବନଟି ସାର୍ଥକ ହୋଇଥାନ୍ତା ଏବଂ ସେ ଗୋଟେ ଭଲ ମଣିଷ ବା ଭଲ ନାଗରିକ ହୋଇକି ଦେଶ ସେବାରେ ଲାଗିପାରିଥାନ୍ତା। ବାପା ମାଆଙ୍କ ସହ ବେଶ ହସଖୁସିରେ ଜୀବନ ବିତାଉଥିଲେ ଲକ୍ଷ୍ମୀ। ନବରଙ୍ଗପୁର ତାରା ଗାଁରେ ନିଜ ପରିବାର ସହ ଦୀର୍ଘଦିନ ଧରି ଚଳି ଆସୁଥିଲେ। ହେଲେ କରୋନା କାଳରେ ବାପା ମାଆଙ୍କୁ ହରାଇ ଅନାଥ ହୋଇପଡ଼ିଥିଲେ ଲକ୍ଷ୍ମୀ। ସେ ଦିନଠାରୁ ବଞ୍ଚିବାର ରାହା ଖୋଜି ନିଜ ଗୋଡ଼ରେ ଛିଡ଼ା ହେବାର ନିଷ୍ପତ୍ତି ନେଇଥିଲେ। ଯେଉଁ ବୟସରେ ସ୍କୁଲ ଯାଇ ଅନ୍ୟ ପିଲାଙ୍କ ସହ ପାଠ ପଢ଼ିବାର ସ୍ୱପ୍ନ ଦେଖିବା କଥା, ସେ ବୟସରେ ମକା ବିକ୍ରି କରିବାକୁ ବାଧ୍ୟ ହୋଇଛନ୍ତି। ଲକ୍ଷ୍ମୀଙ୍କ ଖବର ଶୁଣି ଲୋକେ ଦୁଃଖ ପ୍ରକାଶ କରୁଥିବା ବେଳେ କୁନି ଝିଅ ଲକ୍ଷ୍ମୀ ଅନ୍ୟମାନଙ୍କ ପାଇଁ ଉଦାହରଣ ବୋଲି କୁହନ୍ତି। ଆମେ ବହୁତ ଜାଗାରେ ଦେଖିବୁ କି ଛୋଟ ପିଲାମାନେ ଭିକ୍ଷାବୃତ୍ତି କରିକି ଚଳିବା ପାଇଁ ଆଗଭର ହୁଅନ୍ତି, କିନ୍ତୁ ସେ ଗୋଟେ କଠିନ ପରିଶ୍ରମ କରିବା ପାଇଁ ବାହାରିଛି। ଏଇଟା ହେଲା ଆମ ଯୁବପିଢ଼ି ପାଇଁ ଗୋଟେ ବହୁତ ବଡ଼ ଉଦାହରଣ। ତେଣୁ ମୁଁ ରିକ୍ୱେଷ୍ଟ କରିବି ସରକାରଙ୍କୁ କି ତାଙ୍କୁ କୌଣସି ପ୍ରକାର ସହାୟତା କରାହେଉ, ଆଉ ତାଙ୍କର ଯେଉଁ ପାଠପଢ଼ା କେମିତି ରହିବ, ସେ କେଉଁଠି ରହିବ, ତା ଉପରେ ଟିକେ ଦୃଷ୍ଟି ଆକର୍ଷଣ କଲେ ଝିଅ ଉପକୃତ ହେବେ। ଯଦିଓ ଛୋଟ ଝିଅ ଲକ୍ଷ୍ମୀର କାହାଣୀ ପ୍ରେରଣାଦାୟୀ, କିନ୍ତୁ ଏବେ ବି ଲକ୍ଷ୍ମୀଙ୍କୁ ଶିକ୍ଷାର ଆବଶ୍ୟକତା ରହିଛି। ଏପଟେ ଭଲ ଘର ଖଣ୍ଡିଏ ନଥିବାରୁ ବହୁ କଷ୍ଟରେ ଜୀବନ ବିତୁଛି। ଯଦି ଆମ ବ୍ୟବସ୍ଥା ଲକ୍ଷ୍ମୀ ପାଖରେ ମୌଳିକ ସୁବିଧା ପହଞ୍ଚାଇ ନପାରେ, ତେବେ ସରକାରଙ୍କର ସବୁଠାରୁ ବଡ଼ ବିଫଳତା ବୋଲି କୁହାଯିବ। ଜୀବନର ସଂଘର୍ଷ ସହ ହାର ମାନି ନାହାନ୍ତି ଲକ୍ଷ୍ମୀ। କରୋନା କଟକଣା ସମୟରେ ନିଜର ମା ବାପାର ଜୀବନକୁ ହାରି ମଧ୍ୟ ଆଜି ଦୃଢ଼ ମନୋବଳ ସହ ମକା ବିକ୍ରି କରିବାକୁ ଆଗକୁ ଆସିଛନ୍ତି ଏବଂ ସମସ୍ତଙ୍କ ପାଇଁ ସାଜିଛନ୍ତି ଏକ ଉଦାହରଣ। ନବରଙ୍ଗପୁରରୁ ସୁମିତ କୁମାର ଘଣ୍ଟ, ଅର୍ଗସ୍ ନ୍ୟୁଜ୍।